ଭୋଜନ ପାଇଁ ଲାଗିଛି ଲମ୍ବା ଧାଡ଼ି। ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ମହିଳା ଓ ପୁରୁଷ। ଖାଦ୍ୟ ବାଢ଼ି ଦେବା ପାଇଁ ନିୟୋଜିତ ହୋଇଛନ୍ତି ସ୍ୱେଚ୍ଛାସେବୀ। ଏଠାରେ ଖାଦ୍ୟ ପାଇଁ କିଛି ଦେୟ ଦେବାକୁ ପଡ଼େନି। ପ୍ରତି ରବିବାର ଏଠାରେ ମିଳେ ଗରମାଗରମ ରନ୍ଧା ଖାଦ୍ୟ। ମାଗଣାରେ ଭାତ, ଡାଲମା ଆଉ ଖଟା ଯୋଗାଇ ଦିଆଯାଉଥିବାରୁ ପରମ ତୃପ୍ତିରେ ଲୋକେ ବସି ଖାଉଥିବାର ଦେଖିବାକୁ ମିଳେ। ବୁର୍ଲା ଭେମସାର ମେଡିକାଲ କଲେଜ ପରିସରରେ ବିଗତ 18 ସପ୍ତାହ ଧରି ଏଭଳି ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଛି। ସମାଜସେବୀ ରାମଦାସ ପଣ୍ଡାଙ୍କ ଉଦ୍ୟମରେ ଭୋଜନ ଅନୁଷ୍ଠାନ ନେଇଛି ଏଭଳି ଦାତବ୍ୟ ଦାୟିତ୍ୱ। ରାମଦାସ କହନ୍ତି, ପଶ୍ଚିମ ଓଡ଼ିଶାର 13 ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ରୁ ବୁର୍ଲା ମେଡିକାଲକୁ ଆସୁଥିବାର ରୋଗୀଙ୍କ ପରିଜନମାନେ ମୁଖ୍ୟତଃ ଗରିବ ଶ୍ରେଣୀର। ପାଖରେ ଥିବା ଆହାର କେନ୍ଦ୍ର ରବିବାର ବନ୍ଦ ହୋଇଗଲେ ସେମାନେ ହଇରାଣ ହୋଇଥାନ୍ତି। ତେଣୁ ରବିବାର ଦିନ ସେମାନଙ୍କ ଖାଦ୍ୟର ଆବଶ୍ୟକତା ପୂରଣ ପାଇଁ ଏଭଳି ପ୍ରୟାସ ବିଗତ 4.5 ମାସ ହେଲା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛେ ଆମର ବୁର୍ଲା ହସ୍ପିଟାଲ। ବୁର୍ଲାକେ ଖାଲି ଆମର ପଶ୍ଚିମ ଓଡ଼ିଶାର 13 ଜିଲ୍ଲା ସାଙ୍ଗେ ସାଙ୍ଗେ ଛତିଶଗଡ଼ର ବି କେତେଟା ଜିଲ୍ଲା ନିର୍ଭର କରୁଛନ୍। ସରକାର ତରଫରୁ ଯେନ୍ ଆହାର କେନ୍ଦ୍ର ହେଉଛେ ସେଥି ସବୁଦିନ ଖାଇବାର୍ ଲାଗି ମିଳୁଛେ, କିନ୍ତୁ ରବିବାର ଦିନ ବନ୍ଦ ରହିଛି। ତ ସେଥିର୍ଲାଗି ଗୋଟେ ଚିନ୍ତା କଲି ଯେ ରବିବାର ଦିନ କେନ୍ଦାକରି ମାନେ ଟିକେ ଭଲସେ ଖାଇପାରବେ। ତ ସେଥିର୍ଲାଗି ବୋଲି ଆଜି 18 ନମ୍ବର ହପ୍ତାହ ହେଲା, 4.5 ମାସ ହୋଇଗଲା ଏଇଟା ଚାଲିଛେ। ଆଉ ଆପଣ ଦେଖୁଥିବେ ବି ପଛଆଡ଼େ ଅଛନ୍ ସମସ୍ତେ, କେନ୍ତା ଲାଇନ୍ରେ ଆସିକରି ପୁରା ଏକଦମ ଡିସିପ୍ଲିନ୍ ୱେରେ ଖାଉଛନ୍। ଆଉ ଏଇଟା ଖାଲି ମୋର ଏକଲା ପ୍ରୟାସରେ ଏଇଟା ହେଇଯିବା ବୋଲି ସମ୍ଭବ ନୁହେଁ। ମୋର ସାଙ୍ଗେ ବହୁତ ସହଯୋଗୀ ଅଛନ୍। ଖୁସି ଲାଗୁଛେ ବହୁତ ଲୋକ ଆସିକରି ଯେନ୍ ଖାଉଛନ୍, ଆପଣ ଦେଖୁଥିବେ ଯେନ୍ମାନେ ଆକ୍ଚୁଆଲି ଗାଁରୁ ଆସୁଛନ୍, ସେମାନେ ଆସୁଛନ୍, ଏଇନୁ ମୁଠେ ଖାଇ ଯାଉଛନ୍। ସେଇଟା ହିଁ ସନ୍ତୋଷ ଆଉ ସମସ୍ତଙ୍କର ସହଯୋଗରେ ଏଇ ପ୍ରୋଗ୍ରାମ୍ ଆଗକେ ଜାରି ରହିବା। ଚୁଲିରେ ବସିଛି ବଡ଼ ବଡ଼ ହାଣ୍ଡି, ପ୍ରସ୍ତୁତ ହେଉଛି ଭାତ, ଡାଲମା ଆଉ ଖଟା। ରୋଷେଇରେ ଲାଗିଛନ୍ତି ସ୍ୱେଚ୍ଛାସେବୀ। ମେଡିକାଲକୁ ଆସୁଥିବା ରୋଗୀଙ୍କ ପରିଜନ ପାଇଁ ଏଭଳି ସୁବିଧା କରିଛି ଭୋଜନ ଅନୁଷ୍ଠାନ। ଏଥିରେ ପ୍ରତି ସପ୍ତାହରେ ଯୋଡ଼ି ହେଉଛନ୍ତି ଆଖପାଖ ଅଞ୍ଚଳର ବିଭିନ୍ନ ପ୍ରକାର ନାଗରିକ କମିଟି। 18 ସପ୍ତାହରେ ପହଞ୍ଚିଥିବା ଏହି ଭୋଜନ ବ୍ୟବସ୍ଥାରେ ଥରକେ ରନ୍ଧାଯାଉଛି 225 କେଜି ଚାଉଳ ଓ ତାକୁ ଦେଖି ଡାଲି ଆଉ ପରିବା। ସରକାର ରୋଗୀମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ପରିଜନଙ୍କ ପାଇଁ ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ରୋଗୀଙ୍କ ପରିଜନ। ଦେଖି ବହୁତ ଖୁସି ଲାଗିଲା ଯେ ଭୋଜନ ସଂସ୍ଥା ଦ୍ୱାରା ରବିବାର ଦିନ ବହୁତ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଯେଉଁ ଦ୍ୱିପହର ଭୋଜନ ଦିଆଯାଉଛି ସେମାନେ ବହୁତ ଆନନ୍ଦରେ ଏହାକୁ ପାଉଛନ୍ତି, ଆତ୍ମତୃପ୍ତି ଲାଭ କରୁଛନ୍ତି। ଅନ୍ନଦାନ ଗୋଟିଏ ମହତ ଦାନ, ସରକାର ପେସେଣ୍ଟମାନଙ୍କ ପାଇଁ ଯୋଗାଉଛନ୍ତି ଦିନ ରବିବାର ଦିନ ବି, କିନ୍ତୁ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟମାନେ ଏଠୁ ଦୂରକୁ ଯିବା ପାଇଁ ଟିକେ ସେ କଷ୍ଟ, ତେଣୁ ବହୁତ ମହତ ଉଦ୍ଦେଶ୍ୟରେ ରାମଦାସ ବାବୁ ଯେଉଁ ଷ୍ଟାର୍ଟ କରିଛନ୍ତି ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମାଆକେ ଗୋଡ଼ ଭାଙ୍ଗି ଯାଇଛେ, ଅସୁବିଧା ହେଇଛେ, ବୁର୍ଲା ମେଡିକାଲରେ ଭର୍ତ୍ତି କରିଛୁ। ଆଉ ଏଇଟା ବହୁତ ଖାନା ରବିବାର କି ରବିବାର ବହୁତ ବଢ଼ିଆ ଖାନା ମିଳୁଛେ, ବହୁତ ଆନନ୍ଦ ଲାଗୁଛେ। ବହୁତ ଲୋକ ଖାଉଛନ୍, 1000 ସଂଖ୍ୟା ଲୋକ ବେଶୀ ଖାଉଛନ୍। ମାଗଣାରେ ବହୁତ ବହୁତ ବଢ଼ିଆ ଲାଗୁଛେ, ଖାଇବାଟି ସମସ୍ତଙ୍କୁ ଆନନ୍ଦ ହେଉଛନ୍, ଖୁସି ହେଉଛନ୍। ଏଇଟା ବଢ଼ିଆ ଲାଗୁଛେ ଆଜ୍ଞା, ରବିବାର ଯେନ୍ ବନ୍ଦ ହେଉଛି ଆମର 5 ଟଙ୍କିଆ ଆହାର, ଏଇଟା ବଢ଼ିଆ ସୁବିଧା ହେଲା ଆଜ୍ଞା। ରବିବାର ସମସ୍ତେ ଭଲ ବି ଖାଉଛନ୍ ଆର୍ ସମସ୍ତେ ଉପକୃତ ହେଇପାରୁଛନ୍ ଆଜ୍ଞା। ହୋଟେଲରେ ତ ଭଲସେ ଖାନା ପିନା ନାଇଁ ଦେବାର, ଆଉ ଏଇନା ବହୁତ ବଢ଼ିଆ ସୁବିଧା ହେଉଛି ଆଜ୍ଞା। ପ୍ରତି ରବିବାର ଦିନ ବୁର୍ଲା ଭୀମସାର ମେଡିକାଲରେ ଯେଉଁ ଅଛି ରୋଗୀ ପରିଜନଙ୍କ ଆଶ୍ରୟସ୍ଥଳୀ ପାଖରେ ମାଗଣା ଖାଇବା ଯୋଗାଇ ଦେଉଛନ୍ତି ଭୋଜନ ଅନୁଷ୍ଠାନ। କାହିଁକିନା ପ୍ରତି ରବିବାର ଦିନ ଆହାର କେନ୍ଦ୍ର ମଧ୍ୟ ବନ୍ଦ ରହିଥାଏ, ତେଣୁ ରୋଗୀ ପରିଜନମାନେ ଖାଇବା ପାଇଁ ହଇରାଣ ହୋଇଥାନ୍ତି ଏବଂ ପାଖଆଖରେ କୌଣସି ଭଲ ହୋଟେଲ ନଥାଏ ଏବଂ କିଛି ଜଣଙ୍କ ପାଖରେ ପଇସା ମଧ୍ୟ ନଥାଏ। ତେଣୁ ଏ ଯେଉଁ ଅନୁଷ୍ଠାନର ଏଇ ଯେଉଁ ମହାନ କାମ ଆରମ୍ଭ କରାଯାଇଛି ସେଥିପାଇଁ ଶହ ଶହ ହଜାର ହଜାର ସଂଖ୍ୟକ ରୋଗୀମାନେ ଉପକୃତ ହେଉଛନ୍ତି। ସମ୍ବଲପୁର ବୁର୍ଲାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ୍।